ରାହୁଦେବ 2 ଅଗଷ୍ଟରେ ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି, ତ ମେଷ ରାଶିମାନଙ୍କ ପାଇଁ ଏହା କାଫି ଇଫେକ୍ଟଫୁଲ୍ ରହିପାରେ ଓ ଲାଭଦାୟକ ରହିପାରେ। ତ ଚାଲନ୍ତୁ ଡିଟେଲ୍ସ ଜାଣିବା। ତ ରାହୁଦେବ ନକ୍ଷତ୍ର ପରିବର୍ତ୍ତନ କରି ଆପଣଙ୍କର ରାଶିର ମାଲିକ ଯିଏକି ହେଉଛନ୍ତି ମଙ୍ଗଳଦେବ। ତ ମଙ୍ଗଳଙ୍କର ନକ୍ଷତ୍ରରେ ଘନିଷ୍ଠ ନକ୍ଷତ୍ରରେ ରାହୁଦେବ ଗୋଚର କରିବେ ଏବେ ଏହି ସମୟରେ। ତ ଚାଲନ୍ତୁ ଜାଣିବା ରାହୁ ଆପଣଙ୍କୁ ଏହି ସମୟରେ ଲମ୍ବା ସମୟରେ ପଶ୍ଚାତ୍ ରାହୁ ମହାରାଜ ଆପଣଙ୍କର କାର୍ଯ୍ୟରେ ଯେଉଁ ବାଧା ଦେଉଥିଲେ ଓ ଯେଉଁ ଆପଣ ଆକ୍ସନ୍ କାର୍ଯ୍ୟକ୍ଷେତ୍ରରେ ନେଉଥିଲେ, ଯେଉଁ କର୍ମ କରୁଥିଲେ, ତାହା ଏକୁଟିଂ ଆପଣଙ୍କୁ ରେଜଲ୍ଟ ମିଳିପାରୁନଥିଲା। ତ ଅଟକିଥିବା କାର୍ଯ୍ୟ ଓ ଶେଷ ହେଉଥିବା କାର୍ଯ୍ୟରେ ବାଧା ଆସିବା ଓ କେବେ କେବେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ୁଥିଲା, ଫାଇନାନ୍ସିଆଲ ଲସ୍ର ସ୍ଥିତି ମଧ୍ୟ ରହୁଥିଲା। ହେଲେ ରାହୁ ମହାରାଜ ଏବେ ଆପଣଙ୍କ ଲଗ୍ନେସ୍ ମାନେ ମଙ୍ଗଳଦେବଙ୍କର ନକ୍ଷତ୍ର ଘନିଷ୍ଠ ନକ୍ଷତ୍ରରେ ପ୍ରବେଶ କରିବେ। ତ ମଙ୍ଗଳ ମହାରାଜ ରାହୁଙ୍କର ନକାରାତ୍ମକ ଦୃଷ୍ଟିକୁ ସମାପ୍ତ କରିବେ ଓ ସକାରାତ୍ମକ ଦୃଷ୍ଟିରେ ଆପଣଙ୍କୁ ରେଜଲ୍ଟ ଦେବେ। ତ ଲମ୍ବା ସମୟରୁ ରାହୁ ମହାରାଜ ଯେଉଁ କାର୍ଯ୍ୟରେ ବାଧା ଅଟକାଉଥିଲେ ଓ ଆପଣଙ୍କର କ୍ଷେତ୍ରରେ ମଙ୍ଗଳ ମହାରାଜ ଏହାକୁ ନିଜ ହାତକୁ ନେଉଛନ୍ତି। ତ ଏହିଠାରୁ ଦେଖିବେ କି ଆପଣ 2 ଅଗଷ୍ଟ ତ ପାରି କରିସାରିଲେଣି। ତ ଆପଣ ଫିଲ୍ କରିପାରୁଥିବେ ଆପଣ କେତେ ଡିସିପ୍ଲିନ୍ଡ ହୋଇଛନ୍ତି। ତ ଶନିଙ୍କର 7.5 ଚାଲୁଥିଲେ ମଧ୍ୟ ଆପଣଙ୍କୁ ଏହି ସମୟରେ କାଫି ଭଲ ରେଜଲ୍ଟ ପାଇପାରିବେ। ତ ଏହି ସମୟରେ ଆପଣଙ୍କ ଡିସିସନ୍ ମେକିଂ ପାୱାର ବଢ଼ିବ। ଯେଉଁ କନଫ୍ୟୁଜନ୍ ଚାଲିଥିଲେ ଏହି କାମ କରିବି କି ନ କରିବି, ତ ଏହା କଲେ କ'ଣ ହେବ, ଏହିପରି ଯେଉଁ ଥିଙ୍କିଂ ଚାଲୁଥିଲା ଆପଣଙ୍କ ପାଖରେ, ତାହାର କନଫ୍ୟୁଜ୍ ଯେଉଁ ରହୁଥିଲେ ତାହା ମଧ୍ୟ ଏହି ସମୟରେ ଦୂର ହେବ। ଆପଣଙ୍କର ଯେଉଁ ଡିଜାୟାର ଥିଲା, ଆପଣଙ୍କର ଯେଉଁ ସ୍ୱପ୍ନ ଥିଲା, ଛୋଟ ହେଉ କିମ୍ବା ବଡ଼, ଭୂମି, ବାହନ, ମକାନ, ଯାହା ବି ଗାଡ଼ି, ଆପଣ ଛୋଟ ମୋଟ ଜିନିଷ କିଣିବାକୁ ଚାହୁଁଥିଲେ, ତାହା ମଧ୍ୟ ଏହି ସମୟରେ ସେଥିରେ ମଧ୍ୟ ରାହୁ ଯେଉଁ ସିଂହ ପୁରାଉଥିଲେ, ବାଧା ଦେଉଥିଲେ, ଏହି ସ୍ଥିତିରୁ ଆପଣଙ୍କୁ 2 ଅଗଷ୍ଟରୁ 5 ଅଗଷ୍ଟ ମଧ୍ୟରେ ଆପଣ ପୁରା ହେବାର ଦେଖିବେ ଓ ଆପଣ ନିଜେ ଫିଲ୍ କରିବେ ଏହିପରି। ତ ଘନିଷ୍ଠ ନକ୍ଷତ୍ରରେ ରାହୁ ମହାରାଜ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ କରୁଛନ୍ତି? ତ ୟର୍ନିଂ ସୋର୍ସକୁ ବଢ଼ାଇବେ, ଯାହା ଆପଣଙ୍କ କାର୍ଯ୍ୟ କରୁଛନ୍ତି ସେଥିରେ ବୃଦ୍ଧି କରାଇବେ ଓ ମଙ୍ଗଳ ମହାରାଜ ଦଣ୍ଡ ଧରି ଏହା କରାଇବେ। କାରଣ ମଙ୍ଗଳ ହେଉଛନ୍ତି ଗ୍ରହର ସେନାପତି। ତାଙ୍କୁ କୌଣସି ବି ରୁଲ୍ ତୋଡ଼ିବା କାମ ତାଙ୍କୁ ପସନ୍ଦ ଲାଗେନି। ସେ ବହୁତ ଡିସିପ୍ଲିନ୍। ତେଣୁ ରାହୁ ଯେହେତୁ ତାଙ୍କ ନକ୍ଷତ୍ରକୁ ଯାଇଛି, ଆପଣ ଦେଖିବେ କି ଆପଣ ବେଶୀ ଡିସିପ୍ଲିନ୍ଡ ହେଇଯାଉଛନ୍ତି, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଫୋକସ୍ କରୁଛନ୍ତି ଏହି ସମୟରେ। ତ ଏହିପରି ସ୍ଥିତି କରାଇବେ। ଆପଣଙ୍କର ପିତା ମଙ୍ଗଳଦେବ ଆପଣଙ୍କର ଇନକମ୍ରେ ବୃଦ୍ଧି କରାଇବେ, ଯାହା ଆପଣଙ୍କର ଡିଜାୟାର ଥିଲା ଫାଇନାନ୍ସିଆଲ ଦୃଷ୍ଟିକୋଣରୁ, ତାହା ମଧ୍ୟ ଆପଣଙ୍କ କ୍ଷେତ୍ରରେ ଏହି ସମୟରେ ଅଗଷ୍ଟ 2ରୁ 5 ଡିସେମ୍ବର ପର୍ଯ୍ୟନ୍ତ ଆପଣ ତାକୁ ପୁରା କରାଇବେ। ତ ସ୍ୱାସ୍ଥ୍ୟରେ ପରିଶାନୀ, ମନୋରଥ ପୁରା ହେବାର ଯେଉଁ ୟର୍ନିଂ ସୋର୍ସ ଯାହା ବି ଥିଲା, ତାହା ସେଥିରେ ମଧ୍ୟ ଆପଣ ଗ୍ରୋଥ୍ ପାଇବେ। ତ ରାହୁଙ୍କର ଦୃଷ୍ଟି ମଧ୍ୟ ରହିଛି 5th, 7th ଓ 9th। ଆପଣଙ୍କର ରାହୁଙ୍କର ଏହି ଦୃଷ୍ଟି ଆପଣଙ୍କ ଜୀବନରେ କ'ଣ ପରିଣାମ ଦେବ, ଚାଲନ୍ତୁ ଜାଣିବା। ତ ମଙ୍ଗଳଦେବଙ୍କର ନକ୍ଷତ୍ର ପ୍ରବେଶ ପରେ ଦୃଷ୍ଟିଗତ ରେଜଲ୍ଟ ରାହୁଙ୍କର 5th ଦୃଷ୍ଟି ମାନେ ପଞ୍ଚମ ଭାବକୁ ଦେଖିବା, ଯେଉଁଠି ରାହୁ ଅଛନ୍ତି ତାଠାରୁ, ତ ଆପଣଙ୍କର 3rd ହାଉସ୍ ହିଁ ପଡ଼ୁଛି। ତ ରାହୁ ଏହି ସମୟରେ ଆପଣଙ୍କ ଯେଉଁ ପରିଶ୍ରମ କରୁଥିଲେ ତାର ରେଜଲ୍ଟ ପାଇପାରୁନଥିଲେ, ମିଳୁନଥିଲା ଆପଣଙ୍କୁ ଆପଣଙ୍କ ହାର୍ଡ଼ୱାର୍କ ଅନୁସାରେ। ତ ଏହି ସମୟରେ ଏହି ପରିସ୍ଥିତି ରହିବ। ଲମ୍ବା ସମୟରୁ ଦେଖାଯାଉଥିବା ଏବେ ଆପଣଙ୍କର ଯେଉଁ ଅଟକି ଯାଇଥିଲା, ଏବେ ଘନିଷ୍ଠ ନକ୍ଷତ୍ରରେ ରହି ରାହୁଦେବ 2 ଅଗଷ୍ଟରୁ 5 ଡିସେମ୍ବର ପର୍ଯ୍ୟନ୍ତ ଯାହା ସବୁ ପରିଶ୍ରମ କରିବେ ତାହାର ରେଜଲ୍ଟ ଦେବେ ଓ ଫଳ ଦେବେ। ତ ବ୍ୟାପାର ଓ ମାନଙ୍କ ପାଇଁ ମଧ୍ୟ ଏହି ସମୟରେ ଭଲ ପ୍ରଫିଟ୍ ହେବ। ଛୋଟ ବଡ଼ ଭାଇ ଭଉଣୀମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିବ ଓ ସପ୍ତମ ଦୃଷ୍ଟିରେ ରାହୁ ଦେଖିବେ ଆପଣଙ୍କର 5th ହାଉସ୍କୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଷ୍ଟଡ଼ିରେ କାଫି ଭଲ ରେଜଲ୍ଟ ପାଇବେ ଓ ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ବା ଆପଣଙ୍କ ସନ୍ତାନମାନଙ୍କ ପାଇଁ, ମେଷ ରାଶିମାନଙ୍କ ଯେଉଁମାନଙ୍କର ସନ୍ତାନ ଅଛି ସେମାନଙ୍କ ପାଇଁ ଟେନସନ୍ ଥିଲା ବା ବିବାହରେ ବିଳମ୍ବ ଥିଲା, ତାହା ମଧ୍ୟ ଦୂର କରାଇବେ ଓ ପେଟର ସମସ୍ୟାର ସମାଧାନ ମଧ୍ୟ ପାଇବେ। ତ 5th ହାଉସ୍ ମଧ୍ୟ ଜୁଆ, ଲଟେରୀ, ସଟ୍ଟାର ହୋଇଥାଏ। ଯଦି ଏହି ସମୟରେ ଆପଣ କୌଣସି ଗୁଡ୍ ଡିସିସନ୍ ନିଅନ୍ତି, ତ ବୁଝି ବିଚାରି ନିବେଶ କରନ୍ତି, ସେଥିରୁ ମଧ୍ୟ ଲାଭ ପାଇବେ। ତ ଏହି ସମୟରେ ଆପଣଙ୍କର 7th ହାଉସ୍ ମଧ୍ୟ ଆପଣମାନଙ୍କ ପାଇଁ ଭଲ ରହିବ। 9th ଦୃଷ୍ଟିରୁ କର୍ମ ଦାମ୍ପତ୍ୟରେ ଯେଉଁ ରାହୁ
ଅଟକାଉଥିଲେ, ଧୋକା ଦେଉଥିଲେ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଥିଲେ, ତାହା ମଧ୍ୟ ଦୂର କରିବେ। ଦେଖନ୍ତୁ ରାହୁ ଏହା ଜଷ୍ଟ 2 ତାରିଖ ପୂର୍ବରୁ, ଅଗଷ୍ଟ 2 ତାରିଖ ପୂର୍ବରୁ ନିଜ ନକ୍ଷତ୍ର ଥିଲେ। ତ ଆପଣ ନିଜେ ବି ଭାବନ୍ତୁ, ଆପଣ ଯେତେବେଳେ ଘରେ ରହନ୍ତି ନିଜ ଘରେ, ତ ଆପଣ କେଉଁପରି ଡ୍ରେସ୍ ପିନ୍ଧନ୍ତି ନ ପିନ୍ଧନ୍ତି, ମୁଣ୍ଡକୁ ମୁଣ୍ଡାନ୍ତି ନ ମୁଣ୍ଡାନ୍ତି, ଆପଣଙ୍କର ଧ୍ୟାନ ନଥିବ। ହେଲେ ଭାବନ୍ତୁ ଯେତେବେଳେ ନକ୍ଷତ୍ର ମଙ୍ଗଳଦେବଙ୍କର ଅଟେ, ଯିଏକି ବହୁତ ପାୱାରଫୁଲ୍ ଆଣ୍ଡ ବହୁତ ଷ୍ଟ୍ରିକ୍ଟ ଅଟନ୍ତି, ତାଙ୍କ କତିକି ରାହୁ ଯାଇ ଆପଣଙ୍କ ଡିଜାଇନ୍ ଓ ଡିସିପ୍ଲିନ୍ରେ ଆପଣଙ୍କୁ କରାଇବେ। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ବିଲକୁଲ